ଜାତି ହତ୍ୟା ପଛରେ ବିଜେଡି ନେତାଙ୍କ ଲିଙ୍କ। ଶାସକ ଦଳର ବୋଲି ମୁହଁ ଖୋଲୁନାହାନ୍ତି ଡିଏଫଓ। ହାତୀ ମୃତ୍ୟୁ ଘଟଣାରେ ହେବ ତ ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ବାରହା ଫାଶରେ ହାତୀ ମୃତ୍ୟୁ ଘଟଣାରେ ବିଜେଡି ନେତାଙ୍କ ଲିଙ୍କ। ବନ ବିଭାଗ ଗତକାଲି ପାଞ୍ଚ ଜଣଙ୍କୁ ଅଟକ ରଖିଥିବା ବେଳେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିଜେଡି ନେତାଙ୍କ ଭାଇ ବୋଲି ବନ ବିଭାଗ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଇଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଉପସଭାପତି ତଥା ବିଜେଡି ନେତା ମାଧବ ମିର୍ଦ୍ଧାଙ୍କ ଭାଇ ଉଦ୍ଧବ ମିର୍ଦ୍ଧା। ବନ ବିଭାଗ ଗତକାଲି ଛାନ୍ଭିନ୍ କରିବା ସହ ସ୍ଥାନୀୟ ଅଞ୍ଚଳର ପାଞ୍ଚ ଜଣଙ୍କୁ ଅଟକ ରଖିଥିଲେ, ଯାହା ଭିତରେ ଥିଲେ ଉଦ୍ଧବ। ଏହାପରେ ନିଜେ ମାଧବ ମିର୍ଦ୍ଧା ତାଙ୍କ ସମର୍ଥକଙ୍କ ସହ ସଦର ରେଞ୍ଜ ଅଫିସରେ ପହଞ୍ଚି ଉଦ୍ଧବଙ୍କୁ ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଶାସକ ଦଳର ଭାଇ ଥିବାରୁ ମୁହଁ ଖୋଲୁନାହାନ୍ତି ବନ ବିଭାଗ ଅଧିକାରୀ। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ତାର ଯେତିକି କାମ କରିବା କଥା କାମରେ ସବୁବେଳେ ଅବହେଳା କରୁଛି। ତ ହାତୀର ଜୀବନ ଯିବାଟା ନିଶ୍ଚିତ ଭାବରେ ଗୋଟେ ମାନେ ଚିନ୍ତାର ବିଷୟ, ଦୁଃଖର ବିଷୟ, ଏବଂ ସେଥିରେ ଯେଉଁମାନେ ଦୋଷୀ ଯେଉଁ କିଛି ଲୋକ ଧରିଛନ୍ତି, ଆମ ପାଖକୁ ଯେତିକି ସୂଚନା ମିଳୁଛି ସେଥିରେ ଆହୁରି ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଠି ସରକାରୀ ଦଳର ବି ଲୋକ ଅଛନ୍ତି ବୋଲି ଆମକୁ ଯାହା ଖବର ମିଳୁଛି। ତ ଏହା ତଦନ୍ତ ଆହୁରି ଆବଶ୍ୟକ ଅଛି। ବନ ବିଭାଗର ସମସ୍ତ କର୍ମଚାରୀଙ୍କର ନଲେଜରେ ହେଉଛି, ଏମାନଙ୍କର ଜାନ୍ତକେ ଫାସ ଖେଳା ହେଉଛି, ତାଙ୍କର ବି ସେଠି ଭାଗ ଅଛି। ତ ଯେନ୍ମାନେ ଇତି ଇନଭଲ୍ଭ ଅଛନ୍, ଯେନ୍ମାନଙ୍କୁ ପୋଲିସ ଆରେଷ୍ଟ କରିଛେ, ମୋର ପାଖେ ଯାହା ତଥ୍ୟ ଅଛେ, ଆହୁରି ବି କିଛି ବାହାରେ ଅଛନ୍, ତାଙ୍କୁ ଭଲ ଭାବେ ତଦନ୍ତ ହଉ, ବାକି ସମସ୍ତଙ୍କୁ ବି ଆରେଷ୍ଟ କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହାତୀ ମୃତ୍ୟୁକୁ ନେଇ ସମ୍ବେଦନଶୀଳ ନଥିଲା ଭଳି ଲାଗୁଛନ୍ତି ରାଜ୍ୟ ସରକାର, କାରଣ ଶିମିଳିପାଳ ଜେନାବିଲ ରେଞ୍ଜ ଦନ୍ତା ହାତୀ ମୃତ୍ୟୁ ଓ ଏହାର ପ୍ରମାଣ ନଷ୍ଟ କରିବା ଘଟଣାକୁ ମାସେ ବିତିଥିଲେ ବି ତଦନ୍ତ ଦିଗହରା। ଗତ ଡିସେମ୍ବର ବାରରେ ତିନି ବନ କର୍ମଚାରୀ ଏକ ଦନ୍ତା ହାତୀକୁ ପୋଡ଼ିଦେଇ ଦେହାବଶେଷକୁ ନଦୀରେ ଭସାଇ ଦେଇଥିବା କଥା ସାମ୍ନାକୁ ଆସିବା ପରେ ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଏବଂ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଏହାପରେ କ୍ରୋଧାନ୍ୱିତ ହୋଇ ତିନି ବନ କର୍ମଚାରୀ ବ୍ୟାଘ୍ର ସଂରକ୍ଷଣ ବଳ ପିଏଫ୍ରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ତୁରାମ ପୂର୍ତ୍ତିଙ୍କୁ ମାଡ଼ ମାରିଥିଲେ। ତୁରାମ 11 ତାରିଖ ସନ୍ଧ୍ୟାରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ମାତ୍ର ତୁରାମଙ୍କ ସ୍ତ୍ରୀଙ୍କ ଅଭିଯୋଗ ଥିଲା ତାଙ୍କ ସ୍ୱାମୀଙ୍କୁ ବନ କର୍ମଚାରୀ ମାଡ଼ ମାରିବା ସହ ବିଷ ପିଆଇ ହତ୍ୟା କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ମାସେ ପୂରିଛି ଅଭିଯୁକ୍ତ ବି ବେଲ୍ରେ, ମୁଖ୍ୟ ସାକ୍ଷୀ ତୁରାମ ବି ଆଖି ବୁଝିଛନ୍ତି। ଏବେ ଏହି ଘଟଣାରେ ତଦନ୍ତ କେଉଁଆଡ଼େ ଯିବ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆମେ ଚାହୁଁଛୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ଜୁଡିସିଆଲ ମାଜିଷ୍ଟ୍ରେଟ ଦ୍ୱାରା ଗୋଟେ ତଦନ୍ତ କରାଯାଉ। ତଦନ୍ତ କଲେ ଏହାର ପ୍ରକୃତ ଯେଉଁ ଆସାମୀ ଅଛନ୍ତି, ଯେଉଁ ମାନେ ଏଇ ହାତୀ ମୃତ୍ୟୁରେ ଯେମାନେ ପ୍ରକୃତ ଭାବରେ ସଂଲଗ୍ନ ଅଛନ୍ତି ସେମାନେ ଧରା ପଡ଼ିବେ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ ଏବଂ ଶିମିଳିପାହାଡ଼ର ସୁରକ୍ଷା ହୋଇପାରିବ। ହାତୀ ମୃତ୍ୟୁ ତଦନ୍ତରେ ବନ ବିଭାଗର ପୁରୁଣା ରେକର୍ଡକୁ ନେଇ ରହିଛି ପ୍ରଶ୍ନବାଚୀ। ଶିମିଳିପାଳ ଘଟଣାରେ ରହସ୍ୟ ଏବେ ସୁଦ୍ଧା ଖୋଲିପାରିନି ବନ ବିଭାଗ। ଆଠଗଡ଼ ବନଖଣ୍ଡରୁ ମିଳିଥିବା ତିନୋଟି ହାତୀ କଙ୍କାଳର ନମୁନା ପାଞ୍ଚ ମାସ ତଳେ ଓୟୁଏଟିକୁ ପଠାଯାଇଥିଲେ ବି ଏବେ ଯାଏଁ ରିପୋର୍ଟ ଆସିପାରୁନାହିଁ। ସେପଟେ ରାଜ୍ୟରେ ଲମ୍ବିବାରେ ଲାଗିଛି ହାତୀ ମୃତ୍ୟୁ ତାଲିକା। ସରକାରୀ ତଥ୍ୟ କହୁଛି ଗତ 10 ବର୍ଷ ଭିତରେ 784 ହାତୀଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ଶିକାର, ବିଷ ପ୍ରୟୋଗ, ବିଦ୍ୟୁତ୍ ଆଘାତ, ରେଳ ଦୁର୍ଘଟଣା ଏବଂ ସଡ଼କ ଦୁର୍ଘଟଣା ଯୋଗୁଁ 187 ହାତୀ ମରିଛନ୍ତି। ବଡ଼ ପ୍ରଶ୍ନ, ହାତୀ ମୃତ୍ୟୁରେ ଲାଗିବ ତ ବ୍ରେକ୍, ନା ବନ ବିଭାଗକୁ ଲଗାମ ଛାଡ଼ି ବସିଯିବେ ରାଜ୍ୟ ସରକାର? ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।